ପୁଅପରି ଦେଖୁଥିଲେ। ଅତି ନିକଟରୁ ମୁଁ ତାଙ୍କ ପାଖେ ବଢ଼ିଛି। ରାଜନୀତିରେ ତାଙ୍କଠୁ ବହୁ ପ୍ରକାରର ସାହାଯ୍ୟ ପାଇଛି। ଯଦି ମୁଁ ଆଜି ଏତେ ବାଟକୁ ଯାଇଛି, ଡକ୍ଟର ମହତାବ ଜାନକୀ ପଟ୍ଟନାୟକ ମୋର ପ୍ରଥମ ଗୁରୁ ଡକ୍ଟର ମହତାବ, ଦ୍ୱିତୀୟ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ଘରେ ମୁଁ ପୁଅ ଭଳି ବଢ଼ିଛି। ତାଙ୍କ ସ୍ନେହ ଅତୁଳନୀୟ। ତାଙ୍କୁ ଆଜି ଆମେ ହରାଇଛୁ। ଓଡ଼ିଶାର ଜଣେ ନୁହଁ, ଭାରତ ବର୍ଷର ଜଣେ ନାରୀ ନେତ୍ରୀଙ୍କି ଆମେ ହରାଇଛୁ। ଆଜି ତାଙ୍କ ପାଇଁ ହୃଦୟରେ କି ବେଦନା ମୁଁ ବର୍ଣ୍ଣନା କରିପାରୁନି। ଏବଂ ସେ ଆମମାନଙ୍କୁ ଛାଡ଼ି ଚାଲିଗଲେ।